ଲଣ୍ଡନ ଗସ୍ତରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭାରତୀୟ ହାଇକମିଶନରଙ୍କୁ ଭେଟି ପର୍ଯ୍ୟଟନର ବିକାଶ ନେଇ ଆଲୋଚନା କରିଛନ୍ତି। ଓଡ଼ିଶାକୁ ଅନ୍ତର୍ଜାତୀୟ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ଉପରେ ଗୁରୁତ୍ୱାରୋପ କରାଯାଇଛି। ଆଗକୁ ଓଡ଼ିଶାକୁ ଆସିବେ ଅନ୍ତର୍ଜାତୀୟ ପର୍ଯ୍ୟଟକ, ଓଡ଼ିଶାର ପର୍ଯ୍ୟଟନର ହେବ ବିକାଶ। ବର୍ତ୍ତମାନର ସରକାର ରାଜ୍ୟର ପର୍ଯ୍ୟଟନର ବିକାଶ କିଭଳି ହୋଇପାରିବ, ରାଜ୍ୟକୁ ଅଧିକରୁ ଅଧିକ ପର୍ଯ୍ୟଟକ କେମିତି ଆସିବେ ସେ ଦିଗରେ ଚେଷ୍ଟା କରୁଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବିଦେଶ ଗସ୍ତ ଏଥିରେ ସଫଳତା ଆଣିବା ନେଇ ଆଶା କରାଯାଉଛି। କାରଣ ବିଦେଶରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ସାକ୍ଷାତ କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ବାଦ ବିଭିନ୍ନ ବିଭାଗ ସହିତ ମଧ୍ୟ ଆଲୋଚନା କରିବେ ଏବଂ କେମିତି ବିଦେଶରୁ ବା ଲଣ୍ଡନରୁ ଅଧିକ ପର୍ଯ୍ୟଟକ ଓଡ଼ିଶାକୁ ଆସିବେ, ଓଡ଼ିଶା ପ୍ରତି କେମିତି ଆହୁରି ଆକୃଷ୍ଟ ହେବେ ସେ ଦିଗରେ କିଛିଟା ପଦକ୍ଷେପ ନିଆଯାଇପାରେ। ତେଣୁ ଲଣ୍ଡନ ଗସ୍ତରେ ଥିବା ପ୍ରଭାତୀ ପରିଡ଼ା ଭାରତୀୟ ହାଇକମିଶନରଙ୍କୁ ଭେଟି ପର୍ଯ୍ୟଟନର ବିକାଶ ସମ୍ପର୍କରେ ଆଲୋଚନା କରିଛନ୍ତି। ଓଡ଼ିଶାକୁ ଅନ୍ତର୍ଜାତୀୟ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେତେବେଳେ ଲଣ୍ଡନରେ ହାଇକମିଶନଙ୍କୁ ଭେଟୁଛନ୍ତି ସେ ସମୟର ଏ ହେଉଛି ଚିତ୍ର ଏବଂ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ୍ ଭାବରେ ଫଟୋ ମଧ୍ୟ ଦେଖାଉଛୁ। ଯେତେବେଳେ ଉପମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି, ଅର୍ଥାତ୍ ଲଣ୍ଡନ ଗସ୍ତରେ ଅଛନ୍ତି ଏବଂ ଗସ୍ତ ସମୟରେ ଅନେକ କାର୍ଯ୍ୟକ୍ରମ ରହିଛି ଏବଂ ତା ଭିତରୁ ଗୋଟିଏ କାର୍ଯ୍ୟକ୍ରମ ହେଉଛି ଭାରତୀୟ ହାଇକମିଶନଙ୍କୁ ସାକ୍ଷାତ କରିବା ଏବଂ ଓଡ଼ିଶାର ପର୍ଯ୍ୟଟନର ବିକାଶ, ଓଡ଼ିଶାର ପର୍ଯ୍ୟଟନ କେମିତି ଆଗକୁ ଯିବ ସେ ନେଇ କ'ଣ ସବୁ ଯୋଜନା ରହିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ଏକ୍ସକ୍ଲୁସିଭ୍ ଫୁଟେଜ୍ ବା ଏକ୍ସକ୍ଲୁସିଭ୍ ବା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଲଣ୍ଡନ ଗସ୍ତ ଏବଂ ଲଣ୍ଡନ ଗସ୍ତରେ ଭାରତୀୟ ହାଇକମିଶନଙ୍କ ସହିତ ସାକ୍ଷାତ ଏବଂ ଖାସ କରିକି ପର୍ଯ୍ୟଟନ ଶିଳ୍ପ ଉପରେ ବିଶେଷ ଭାବରେ ଆଲୋଚନା ହୋଇଛି। ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପର ବିକାଶ ନେଇ ଯଥେଷ୍ଟ ସମ୍ଭାବନା ରହିଛି। ସେ ମନ୍ଦିର କଥା କୁହନ୍ତୁ ବା ଅନ୍ୟ ଐତିହାସିକ କୀର୍ତ୍ତିରାଜିର କଥା କୁହନ୍ତୁ ବା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ କଥା କୁହନ୍ତୁ, ତେଣୁ ପ୍ରଚୁର ସମ୍ଭାବନା ଭିତରେ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ ଆହୁରି କେମିତି ଆଗକୁ ଯିବ, ଆହୁରି କେମିତି ସମୃଦ୍ଧ ହେବ ସେ ଦିଗରେ ସର୍ବଦା ସରକାର ଫୋକସ୍ କରି ଆସିଛନ୍ତି। ଏବଂ ବର୍ତ୍ତମାନ ଯେତେବେଳେ ଲଣ୍ଡନ ଗସ୍ତରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଏହା ମଧ୍ୟ ତାଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି କି ଲଣ୍ଡନରେ ଭାରତୀୟ ହାଇକମିଶନଙ୍କୁ ସାକ୍ଷାତ କରିବା, ଏହା ବାଦ୍ ପ୍ରବାସୀ ଓଡ଼ିଆ ଯେଉଁମାନେ ଲଣ୍ଡନରେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା ଏବଂ ଲଣ୍ଡନରୁ ବା ବିଦେଶରୁ କେମିତି ଅଧିକ ସଂଖ୍ୟାରେ ପର୍ଯ୍ୟଟକ ଓଡ଼ିଶାକୁ ଆସିବେ, ଓଡ଼ିଶାର ପ୍ରାକୃତିକ କୀର୍ତ୍ତିରାଜି ବା ଓଡ଼ିଶାର ଐତିହାସିକ କୀର୍ତ୍ତିରାଜି, ପ୍ରାକୃତିକ ଦୃଶ୍ୟ ବା ସମୁଦ୍ର ତଟବର୍ତ୍ତୀ ଏସବୁ ଅଞ୍ଚଳକୁ ଉପଭୋଗ କରିବା ପାଇଁ କିଭଳି ଅଧିକରୁ ଅଧିକ ପର୍ଯ୍ୟଟକ ଓଡ଼ିଶାକୁ ଆସିବେ ସେ ଦିଗରେ ସରକାର ଚେଷ୍ଟା କରି ଆସୁଛନ୍ତି ଏବଂ ପର୍ଯ୍ୟଟନ ଶିଳ୍ପର ବିକାଶ ନେଇ ମଧ୍ୟ ଅନେକ ଖସଡ଼ା ପ୍ରସ୍ତୁତ ହୋଇ ରହିଛି।